ମୁଁ ସବିତା ଋତୁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ଦେଖନ୍ତୁ ମୋ ହଜବେଣ୍ଡଙ୍କର ଫରମାଇଶ କଖାରୁ ଫୁଲ ଆଉ ଛଚିନ୍ଦ୍ରା କଟା ଚାଲିଛି। ପିଠଉ ହେବ, ଭଜା ବି ହେବ। ଆଉ ଏଇଟା ବି କ'ଣ ଏଇଟା କିଏ କରିପାରିବ କ'ଣ କହିପାରିବ କି? ଏଇଟା ତ ମଞ୍ଜା, କଦଳୀ ମଞ୍ଜା। କଖାରୁ ଫୁଲ ଏମିତି ବଛା ଯାଏ ପିଠଉ କରିବା ପାଇଁ। ପିଠଉ କରିକି ତାକୁ କ'ଣ ଚାଉଳ ଫାଷ୍ଟ ବତୁରେଇବ, ଜିରା ରସୁଣ ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ ଚାଉଳଟା। ଛଚିନ୍ଦ୍ରା ବି ଆପଣ ପିଠଉ କରିପାରିବେ। ମାନେ ଫୁଲଟାକୁ କ'ଣ କରିବ, ସେ ଯେଉଁ ଗ୍ରାଇଣ୍ଡିଙ୍ଗ ଚାଉଳକୁ ବୁଡ଼େଇ ବୁଡ଼େଇକି ମାନେ କଞ୍ଚା ବାଲା ଫୁଲ ତାକୁ ବୁଡ଼େଇ ବୁଡ଼େଇକି ପିଠଉ କରିବେ। ମୁଁ ଆଜି କରିବି, ଆପଣ ଦେଖିବେ। ହ୍ୟାଲୋ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୋ ରୋଷେଇ ଆଜି କେମିତି ହେଉଛି ଦେଖିବା, ଠିକ୍ ଅଛି? ଏ ହେଲା କଖାରୁ ଫୁଲ ଭଜା, ଛଚିନ୍ଦ୍ରା। ଆଜିର ଆଇଟମ୍ ମୋ ହଜବେଣ୍ଡଙ୍କ ଫରମାଇଶ। ଯେମିତି ହଜବେଣ୍ଡ ସେମିତି ଫରମାଇଶ। Prosto.